ପାଞ୍ଜିରୁ ନିମାପଡ଼ା, ଦେବଗଡ଼ରୁ କବି ସୂର୍ଯ୍ୟନଗର। ସାରା ରାଜ୍ୟରେ ବିଜେଡିରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ। 1995ରେ ଜନତା ଦଳର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ହାରିଥିଲେ ବିଜୁ ପଟ୍ଟନାୟକ। 2019 ଯାଏଁ ବିଦ୍ରୋହୀଙ୍କୁ ବୁଝାଇ ନିର୍ବାଚନ ଜିତି ଆସୁଥିଲେ ନବୀନ ଓ ବିଜେଡି, କିନ୍ତୁ 2024ରେ ଗେମ୍ ଚେଞ୍ଜର ହେବ କି? ବିଦ୍ରୋହୀଙ୍କୁ ମ୍ୟାନେଜ୍ କରିପାରିବାର ବିଫଳତା, ଏଥର ଷଷ୍ଠ ପାଳି ପରିବର୍ତ୍ତନ ହେବ କି ସତ୍ତା ପରିବର୍ତ୍ତନ? କ୍ଷମତାରୁ ଗଲେ ରହିବ ତ ବିଜୁ ଜନତା ଦଳର ଅସ୍ତିତ୍ୱ, ସ୍ଥାନ କଣ୍ଟାବାଞ୍ଜି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ନିର୍ବାଚନ ମଣ୍ଡଳୀ, ଯେଉଁଠୁ ଏଥର ନିର୍ବାଚନ ଲଢ଼ୁଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ, ସେଠି ବିଜେଡିରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ। କଣ୍ଟାବାଞ୍ଜି ବନମାଳି ପ୍ୟାଲେସ୍ ଆଗରେ ବିଜେଡିର ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀରେ ମୁହାଁମୁହିଁ ହୋଇଛନ୍ତି ଦଳୀୟ ନେତା। ପୁଣି ବିଜେଡିର ଟାଣୁଆ ନେତା ତଥା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉପସ୍ଥିତିରେ ହୋଇଛି ଅସମ୍ଭାଳ ସ୍ଥିତି। କୁହାଯାଉଛି କଣ୍ଟାବାଞ୍ଜିରୁ ନବୀନ ପ୍ରାର୍ଥୀ ହେବା ପରେ ସେଠାରୁ ବିଜେଡି ଟିକେଟ୍ ପାଇଁ ଆଶାୟୀଥିବା ଗିରିରାଜ ସିଂ ମାଝୀଙ୍କ ସମର୍ଥକଙ୍କ ମଧ୍ୟରେ ଦେଖାଯାଇଛି ତୀବ୍ର ଅସନ୍ତୋଷ। କଣ୍ଟାବାଞ୍ଜି ଭଳି ଦେବଗଡ଼ରେ ବି ବିଜେଡିକୁ ପଡ଼ିଛି ବଡ଼ ବିପତ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଦେବଗଡ଼ ବିଧାନସଭା ଆସନରେ ବିଜେଡିରେ ମୁଣ୍ଡ ଟେକିଛି ବଡ଼ ବିଦ୍ରୋହ। ଅରୁନ୍ଧତୀ ଦେବୀଙ୍କ ଟିକେଟ୍ କାଟି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡି ଟିକେଟ୍ ଦେବା ଚର୍ଚ୍ଚା ଶାସକ ଦଳରେ ବିଦ୍ରୋହର ସୂତ୍ରପାତ କରିଛି। ରାସ୍ତାକୁ ଓହ୍ଲାଇଛନ୍ତି ରାଣୀ ଅରୁନ୍ଧତୀ ଦେବୀଙ୍କ ସମର୍ଥକ। ରାଣୀଙ୍କ ଟିକେଟ୍ କାଟି ରୋମାଞ୍ଚକୁ ବିଜେଡି ପ୍ରାର୍ଥୀ କଲେ ସମୟ ଇସ୍ତଫା ଦେବାକୁ ଖୋଲାଖୋଲି ଦେଇଛନ୍ତି ଧମକ। 2019 ଯେଉଁ ପରାଜିତ ହୋଇଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତାଙ୍କୁ ଟିକେଟ୍ ଦିଆନଯାଉ। ଯଦି ତାକୁ ଟିକେଟ୍ ଦିଆଯିବ, ଦଳ ଭିତରେ ଥାଇ ବିରୋଧ କରିବାଟା ଠିକ୍ ହେବନି ଦଳ ପାଇଁ। ସେଥିପାଇଁ ଆମେ ଚିନ୍ତା କରିଛୁ ଯେ କିଛି କର୍ମକର୍ତ୍ତା ଏବଂ ସ୍ୱକୀୟ କର୍ମୀଗଣ ସମୂହ ଇସ୍ତଫା ଦେବୁ ଓ ଏଥିରେ କୌଣସି ଦ୍ୱିଧା ନାହିଁ। ପୂର୍ବରୁ ରାଣୀଙ୍କୁ ଟିକେଟ୍ ଦିଆଯିବାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ରୋମାଞ୍ଚ ରଞ୍ଜନ ଓରଫ ରୁଣୁ ବିଶ୍ୱାଳଙ୍କ ସମର୍ଥକ। ରୁଣୁ ନାହିଁ ତ ବବି ନାହିଁ ସ୍ଲୋଗାନ ଦେବା ସହ ବିଜେଡି ପୋଷ୍ଟର ମରାଇ ଦେବେ ନାହିଁ ବୋଲି ଖୋଲାଖୋଲି ଦେଇଥିଲେ ଚେତାବନୀ। ପଶ୍ଚିମ ଓଡ଼ିଶାରୁ ଆସିବା ଉପକୂଳ ଓଡ଼ିଶା, ଏଠି ପୁରୀ ଜିଲ୍ଲା ନିମାପଡ଼ାରେ ବିଜେଡି ପାଇଁ ଅସମ୍ଭାଳ ସ୍ଥିତି। ନିଜ ଦଳକୁ ବାରମ୍ବାର ଚେତାବନୀ ଦେଉଛନ୍ତି ବିଜେଡିର ଟାଣୁଆ ନେତା, ତିନି ଥରର ବିଧାୟକ ତଥା ମନ୍ତ୍ରୀ ରହିଥିବା ବିଧାୟକ ସମୀର ଦାସ। ତାଙ୍କୁ ଟିକେଟ୍ ନ ଦେବାରୁ ଗତ 20 ତାରିଖରେ ବିଶାଳ ଜନସଭା କରିଥିଲେ ଶକ୍ତି ପ୍ରଦର୍ଶନ। ରବିବାର ସନ୍ଧ୍ୟାରେ ସମୀର ପୁଣି କରିଛନ୍ତି ଦଳୀୟ ମେଳି, ବିଜେଡି ଟିକେଟ୍ର ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ସମୀର କହିଛନ୍ତି ଆଉ ଅପେକ୍ଷା କରିବାକୁ ସମୟ ନାହିଁ, 30 ତାରିଖ ପୂର୍ବରୁ ନିଷ୍ପତ୍ତି ଦେବାକୁ ବିଜେଡିକୁ ଡେଡ୍ଲାଇନ୍ ଦେଇଛନ୍ତି ସମୀର। ପଞ୍ଚାୟତ ସଭାପତିମାନଙ୍କର ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଦାବି କରାଯାଉଥିଲା ତୁରନ୍ତ ନିଷ୍ପତ୍ତି କର, ଆଉ ଅପେକ୍ଷା କରିବାର କାରଣ ନାହିଁ, ଯାହା ନିଷ୍ପତ୍ତି କରିବା କଥା ତୁରନ୍ତ କର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନଙ୍କୁ ବିରୋଧ କରି ମେଳି କରିଛନ୍ତି ପୁରୁଷୋତ୍ତମପୁର ବ୍ଲକର କିଛି ପଞ୍ଚାୟତର ବିଜେଡି କର୍ମୀ। ଇଏ ତ ଭାତ ହାଣ୍ଡିରୁ କେତୋଟି, ସାରା ରାଜ୍ୟରେ ବିଜେଡିରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ। 1995ରେ ଜନତା ଦଳର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ନିର୍ବାଚନରେ ହାରିଥିଲେ ବିଜୁ ପଟ୍ଟନାୟକ, କାରଣ ଜନତା ଦଳର ସବୁ ନେତା ହୋଇପଡ଼ିଥିଲେ ମାତ୍ରାଧିକ ମହତ୍ୱାକାଂକ୍ଷୀ। ଏଥର ନବୀନ ପଟ୍ଟନାୟକଙ୍କ ଆଗରେ ବି ସମାନ ପରିସ୍ଥିତି। 2019 ଯାଏଁ ବିଦ୍ରୋହୀଙ୍କୁ ବୁଝାଇ ନିର୍ବାଚନ ଜିତି ଆସୁଥିଲେ ନବୀନ ଓ ବିଜେଡି, କିନ୍ତୁ ଏଥର ବିଦ୍ରୋହୀଙ୍କୁ ମ୍ୟାନେଜ୍ କରି ନ ପାରିଲେ ଷଷ୍ଠ ପାଳି ବଦଳରେ ହେବ କି ସତ୍ତା ପରିବର୍ତ୍ତନ? କୁହାଯାଉଛି 1995ରେ ଜନତା ଦଳ ଭଳି 2024ରେ ସମଦଶା ଭୋଗିବ ବିଜେଡି। ତେବେ ସବୁଠୁ ବଡ଼ ପ୍ରଶ୍ନ, କ୍ଷମତାରୁ ଗଲେ ରହିବ ତ ବିଜୁ ଜନତା ଦଳର ଅସ୍ତିତ୍ୱ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।